yeah. Ei. ଢେଙ୍କାନାଳ ଟୋକା ଏକା ଏକା ମୋର ସବୁ ଏକା ଏକା। ଶୁଣିବ ଆଜି ମୋ ଭାଇର କାହାଣୀ କରୁଥିଲା ସେ ପ୍ରେମ ଧୋକା ଖାଇ ମତେ କହୁଛି ଆଜି ହନି ଭାଇ ଗୀତ ଲେଖ। ଛୋଟ ଥିଲି ଯେତେବେଳେ ପିଲା ଡାକୁଥିଲେ ଗଧ ଭଲ ପାଇ ତତେ ବସିଲି ପିଇଲି ମୁଁ ମଦ କଲେଜ ଗଲି ଫାଷ୍ଟ ଇୟର ପୁରା ଫାଷ୍ଟ କ୍ଲାସ୍ ଫାଷ୍ଟ ଟାଇମ୍ ତତେ ଦେଖିକି ମାଇଣ୍ଡ ହେଲା ପୁରା ୱାସ୍ ନମ୍ବର ବହୁତ କଷ୍ଟରେ ଆଣି କଲ୍ କଲି ତତେ ନା ଜାଣି କଲ୍ କାଟିଲୁ ବ୍ଲକ୍ କଲୁ ମତେ ତୋର କିଛି ନାହିଁ ଭୁଲ ଭଲ ପାଉଥିଲି ସତେ ମିଡିଲ କ୍ଲାସ୍ ପିଲା ଦେଖିବୁ କମଉଛି କେତେ ଏଇ ୟୁ ଆର୍ ମାଇ ଜାନ୍ I'm your son ବଜରଙ୍ଗ ବାଲିଙ୍କ ଫ୍ୟାନ୍ I'm not ପରିଶାନ ଏଇ ଭଲ ପାଇ ତତେ ମୁଁ କରିଦେଲି ପାଗଳାମି ଲଭକୁ ମୋର କମ୍ପେୟାର କରି ଦିଲକୁ ମୋର ବୁଝିଲୁନି ତୋଠି ଯିଏ ଭଲ ପଡ଼ିବ ତାକୁ ପାଇବୁ ତୁ ଭଲ ଭଗବାନ ଦରୁ ସେ ମିଳିଯାଇଛି ତା ସହିତ ହଉଛୁ ଗେଲ ଏଇ କାହିଁ ତୋ ପଛରେ ପଡୁଥିଲି କାହିଁକି ତତେ ଭାବୁଥିଲି କାହିଁକି ତୋ ପାଇଁ କାନ୍ଦୁଥିଲି କାହିଁକି ମୁଁ କହୁଥିଲି ମଲି ମୋର ଜାନ୍ ମୁଁ ହେଲି ପରିଶାନ ହେ ଭଗବାନ। ଢେଙ୍କାନାଳକୁ ର୍ୟାପ୍ ଆଣିଲା ଟୋକା ହନି ମୋର ନା ଟୋକା ଘାଣ୍ଟୁଛି ଏକା ଏ ବ୍ଲାକ୍ ମୋର ଫେଭର ର୍ୟାପ୍ ମୋର ଡାର୍କ ହନି ଗ୍ୟାଙ୍ଗ ଆସିଲା ମାର୍କେଟରୁ ଭାଗ ଉଇଡ୍ ପି ମାଇଣ୍ଡ ମୋର ପୁରା ଷ୍ଟାର୍କ ଧରମ ଭାଇ କରିବା ଆଗରୁ ଟିକେ ତୁ ଭାବ ତୋ ବୟଫ୍ରେଣ୍ଡକୁ ଡାକ ମୁଁ ସେଲ୍ଫି ନେବି ତା ସହ ଘର ମୋର ବେରବ ଚାଇପୁର ପାରୁଅ ତମର ଚାଲେ ଡମ୍ଫର ଆମର ସାଇକେଲ ପଲସର ଭାଇ ଗାଡ଼ି ଟିକେ ସାଇଡ୍ କର ଶାଳି ମୋର ସୁନ୍ଦରୀ ହେଲେ ତୁ ହେଲୁ ଛେଳି ସୁଇଟୁ ହେଇ କଲ ତମେ କେଳି 30 ତେଲ ପକେଇ ଟୋକି ବୁଲେଇଲ 18 ହେଲା ପରେ ତମେ ଭୂଷଣ ଗଲ ଷ୍ଟାଇଲ ମୋର ଡିଫରେଣ୍ଟ ମୁଁ କ'ଣ କରିବି ପକେଟ ମୋର 0 ହେଲେ ଇଚ୍ଛା ମୋର 4ଟା ବଡି ଗାର୍ଡ ରଖିବି ଏଇ ଗୋଟେ ମୋବାଇଲରେ ଖେଳ ତମେ ଫ୍ରି ଫାୟାର ଖେଳ ଏଇଟା ହନି ଘାଣ୍ଟିଲାଣି ହେଟର୍ସ ମାନଙ୍କର ଏଠି ମୁହଁ ପଡ଼ିଲାଣି ଏଇ କାଳିଆ ଷେଣ୍ଢ ମୁହଁ ତମେ କାହିଁ ଦେଖାଉଛ ଆଗରୁ ତ କାହିଁ ପଚାରିନେବେ କାହିଁ ଦାନ୍ତ ଦେଖାଉଛ ବାପା ମା ମୋ ଭଗବାନ ତମେ ହେଲ ୱାନ୍ ପିସ୍ ସାପ rule of one different types of ପାପ ଏଇ ଆଉ ଗୋଟେ କଥା ତମେ ଭାବିବ ଏଇ ହନି କ'ଣ ଟୋକି ଉପରେ ଗୀତ ଗାଲାଣି ଭାଇ ଆମର ଏ ଲଭ ଫପ୍ ଚକ୍କର ନାହିଁ ହେଲା ତ ଭାଇ ହେଉଛି ସିଙ୍ଗିଲ ଲାମ୍ବୋକି ଓକେ ଆଉ ଟୋକା ସିଙ୍ଗିଲ ଅଛି କିଏ କ୍ୟାମେରାମ୍ୟାନ୍ ପୋଷ୍ଟ ଟାଇପର ଖାଲି ଅଛି କେଉଁ ଟୋକି ପଟି ଅଛି କୁହ ମୋ କ୍ୟାମେରାମ୍ୟାନ୍ ପୋଷ୍ଟଟା ଦେଇଦେବି।